ଆଜ୍ଞା ଆମର ସବୁ 40 ମାନେ 50 ତଳକୁ ନମ୍ବର ଅଛି 50% ରେଜଲ୍ଟ ତଳକୁ ନମ୍ବର ଅଛି ଆମର ଦୟାକରି 90% ଆଭରେଜ ନମ୍ବର କରାଯାଉ ବହୁତ ତେଜ ହୋ ରହା ହେ ବହୁତ ତେଜ ହୋ ରହା ଆମକୁ ତୁରନ୍ତ ସେଇ ନମ୍ବର ଦରକାର ଆ ତେନେ କଷ୍ଟ ନହେଲେ ମୁଁ ଏଇ ସ୍କୁଲ ସାମ୍ନାରେ ଆପାଉଟି ଦେବି ଆମ ବାପା ବାପା ପଇସା ଦେଇଛି ଏକୁ ତରିକା ଭିକ ମାଗନେ କା ଫର୍ଚୁନି ସାଇ ଏବଂ ସମସ୍ତ ଗଭର୍ଣ୍ଣମେଣ୍ଟ ସ୍କୁଲର ପିଲାମାନେ ମାନେ ଆମଠୁ କମ୍ ଷ୍ଟାଣ୍ଡାର୍ଡ ପିଲାମାନେ ମଧ୍ୟ ଅଧିକ ନମ୍ବର ଦେଇକି ପାସ୍ କରିଛନ୍ତି ତେବେ ଆମକୁ କ'ଣ ପାଇଁ କମ୍ ନମ୍ବର ମିଳିଛି ତାର ଉତ୍ତର ଆମକୁ ଦରକାର ତା ସହିତ ପ୍ରି ବୋର୍ଡ 30% ମାର୍କ ଆମର ବୋର୍ଡକୁ ଯାଇ ନାହିଁ ତାର ଉତ୍ତର ଆମକୁ ଦରକାର ତା ସହିତ 12 ଘଣ୍ଟା ଭିତରେ ଆମ ରେଜଲ୍ଟ ଦରକାର ତିନି ମାସ ଆମକୁ ଛୁଟି ଦେଇଦେଲେ ଗଭର୍ଣ୍ଣମେଣ୍ଟ କାହିଁ ତ କହିଲେନି ତମେ ଘରେ ବସିକି ପାଠ ପଢ଼ ବୋଲି ସେ କଥା କିଛି କହିଲେନି ଆମେ ଆମର ମନ ଖୁସିରେ କେତେ ରଜ ପର୍ବ ଫଜ ପର୍ବ ସବୁ ଗଲା ଆମେ ସେଥିରେ ମାନେ ମନ ଇଚ୍ଛା ଇଏ କଲୁ ଖାଇଲୁ ପିଇଲୁ ଘରେ ବସିଲୁ କାହିଁ ଆମକୁ ତ ସେତେବେଳେ ଗଭର୍ଣ୍ଣମେଣ୍ଟ ଆମକୁ କିଛି କରିନଥିଲା କ'ଣ ଏଇ ଲୋକ କାହା ସେ ଆତେ ବାଇଶଟା ସ୍କୁଲର ରେଜଲ୍ଟ ସମାଧାନ ହେଇଛି ଆମର ମଧ୍ୟ ରେଜଲ୍ଟ ସମାଧାନ କରନ୍ତୁ ଆମ ବିଦ୍ୟାଳୟରେ ଆମର ସରସ୍ୱତୀ ଏକ ସଂସ୍କୃତିପୂର୍ଣ୍ଣ ବିଦ୍ୟାଳୟ ये मुंह से सुपारी निकाल के बात कर रहे बाबा ये। इसके मुंह में पैदाशी सुपारी है ଆମେ ଯୋଉ ପୁଣିଥରେ ଯୋଉ ପୁଣିଥରେ ଗଣମନ୍ତ୍ରୀ ଶିକ୍ଷାମନ୍ତ୍ରୀ ଯୋଉ କହିଛନ୍ତି ସମ୍ପୂର୍ଣ୍ଣ ଏକ୍ସାମ୍ ଦେବା ସବୁ ତ ସବଜେକ୍ଟ ଆମେ ପୁଣିଥରେ ଦେବୁ କୁଆଡ଼େ ଇତିହାସ ଭୂଗୋଳ ଆମର ମନେ ନାହିଁ ସତ କଥା ଆଜ୍ଞା ଆମେ କହିଦେଉଛୁ ଆମର ଇତିହାସ ଭୂଗୋଳ ଆମେ ପ୍ଲସ୍ ଟୁରେ ଦରକାର ନାହିଁ ତେଣୁ ଆମେ ମନେ ରଖିନାହୁଁ ଖତମ୍ ବାଏ ବାଏ ଟାଟା ଗୁଡ୍ ବାଏ ଗୟା ଆମ ସହ ଯୋଡ଼ି ରହିବା ପାଇଁ ଆମ ଫେସବୁକ୍ ୟୁଟ୍ୟୁବ୍ ଇନଷ୍ଟାଗ୍ରାମ୍ ଆଣ୍ଡ ଟ୍ୱିଟର ପେଜ୍କୁ ଯାଇ ଲାଇକ୍ ସେୟାର ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। लॉगिन करंतु www.rizeptv.in को।